ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ବର୍ତ୍ତମାନ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଏ ବାବଦରେ ନଜର ପକାଇବା। ଅଭିଯୋଗ ବିରୋଧରେ ଦାଖଲ ହୋଇଥିବା ଚାର୍ଜସିଟ୍ ଏବଂ ଏ ଚାର୍ଜସିଟ୍ ଆଧାରରେ ଚାଇଲ୍ଡ କୋର୍ଟଙ୍କର କଗ୍ନିଜେନ୍ସ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ଏକ ମାମଲା ଦାୟର ହୋଇଛି। ଜଣେ ନାବାଳକ ହୋଇଥିବାରୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଚାର୍ଜସିଟ୍ ଦାଖଲ ହେବାର ନିୟମ ରହିଛି। ଚାର୍ଜସିଟ୍ ଆଧାରରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ହିଁ କେବଳ କଗ୍ନିଜେନ୍ସ ନେଇପାରିବେ ବୋଲି ଆବେଦନରେ ଉଲ୍ଲେଖ ରହିଛି। ତେବେ ଏସ୍ଆଇଟି ପକ୍ଷରୁ ଚିଲ୍ଡ୍ରେନ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଏ ଆଧାରରେ ଚିଲ୍ଡ୍ରେନ୍ କୋର୍ଟ ଅଭିଯୁକ୍ତ ବିରୋଧରେ କଗ୍ନିଜେନ୍ସ ଅର୍ଡ଼ର ଜାରି କରିଥିଲେ, ଯାହା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ବିରୋଧାଚରଣ କରୁଛି ବୋଲି ଅଭିଯୁକ୍ତଙ୍କ ପକ୍ଷରୁ କୁହାଯାଇଛି। ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାର ଅଭିଯୁକ୍ତ ବର୍ତ୍ତମାନ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆଡଭୋକେଟ ହାଇକୋର୍ଟ ଆଡଭୋକେଟ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ କରୁଛି ଆପଣଙ୍କୁ। ଅର୍ଗସ ନ୍ୟୁଜକୁ କେମିତି ଦେଖୁଛନ୍ତି ଏ ଖବର ଦିଗକୁ ଆପଣ? ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯେତେବେଳେ ଗୋଟେ ସବୁ ପ୍ରକାର ଆଇନ ପ୍ରୋସିଜିଓରକୁ ଜଳାଞ୍ଜଳି ଦେଇକି ନିର୍ଦ୍ଦିଷ୍ଟ ଭାବରେ କେବଳ ଖାଲି ଏଭିଡେନ୍ସଟା କ୍ରିଏଟ୍ କରିବା ପାଇଁ ଏସ୍ଆଇଟି ଉଦ୍ୟମ କରିଥିଲା, ପ୍ରଥମରୁ ଗୋଟେ ନାବାଳକକୁ ସାବାଳକ ସଜେଇ ଏବଂ ଯାହା ଏଗେନଷ୍ଟରେ ମଧ୍ୟ ଆଲିଗେସନ ଦେଇଥିଲା କି 5 ଲକ୍ଷ ଟଙ୍କା ମଧ୍ୟ ଜତା ଯାଉଛି ବୋଲିକି, ତାପରେ ତାକୁ ଆରେଷ୍ଟ କରିକି ଏଭିଡେନ୍ସର କୌଣସି ନାଇଦର ଡକ୍ୟୁମେଣ୍ଟାରୀ ନର୍ ଏକ୍ସପର୍ଟ ନର୍ ଅଲସୋ ଓରାଲ ଏଭିଡେନ୍ସ କୌଣସି ପ୍ରକାର ନଥାଇକି ତାକୁ ଚାର୍ଜସିଟ୍ ଗୋଟେ କରିଦେଇଛନ୍ତି। ଏବଂ ଆହୁରି ମଧ୍ୟ ଗୋଟେ ବଡ ଭୁଲ କରିଛନ୍ତି, ତାକୁ ମଧ୍ୟ ନ୍ୟାୟାଳୟ ମଧ୍ୟ ଠିକ୍ ସମୟରେ ଚାର୍ଜସିଟ୍ ଯେତେବେଳେ କରୁଛନ୍ତି ଦେବା, ତା ବହୁତ ପୂର୍ବରୁ ଜାଣିଶୁଣିକି ଗୋଟେ ତାକୁ ତରବରିଆ ଭାବରେ ଚାର୍ଜସିଟ୍ ଦେଇଦେଇଥିଲେ। ଏବଂ ସେ ଚାର୍ଜସିଟ୍ ମଧ୍ୟ ଯୋଉଟା ଦେଇଥିଲେ, ଯୋଉ କୋର୍ଟରେ ଦେବା କଥା ସେଠି ନଦେଇକି ଅଲଗା କୋର୍ଟରେ ଦେଇଥିଲେ। ଯାହା ବି ହଉ, ସେ ସମସ୍ତକୁ ଜିନିଷ ଯୋଉ ଏଭିଡେନ୍ସ ନାହିଁ କିଛି, ଏବଂ ଯାହା ବି କୋର୍ଟର ବି ମଧ୍ୟ ଯାହା କିଛି ଭୁଲ ଭଟକା ଅଛି, ତାକୁ ଆମେ ଚେଷ୍ଟା କରୁଛୁ ମାନ୍ୟବର ହାଇକୋର୍ଟ ଉପସ୍ଥାପନ କରିବା ପାଇଁ। ଏବଂ ସେ ଦିଗରେ ମଧ୍ୟ ହାଇକୋର୍ଟ ଗୋଟେ କେସ୍ ମଧ୍ୟ ଆଜି ଫାଇଲ୍ ହେଇଯାଇଛି। ଏବଂ ଆମେ ଆଶାବାଦୀ ଅଛୁ ଯେ ନିଶ୍ଚିତ ତାକୁ ଯୋଉ ପିଲାଟା ବର୍ତ୍ତମାନ ଯାହାର କିଛି ଏଭିଡେନ୍ସ ନାହିଁ, ତାକୁ ଯୋଉ ଏକଜୁରି କରାହେଇଛି, ତାକୁ ନିଶ୍ଚିତ ନ୍ୟାୟ ମିଳିବ। ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ବିରୋଧାଚରଣର ଯୁକ୍ତି ବାଢ଼ିଛନ୍ତି ଅଭିଯୁକ୍ତ, ଏହାକୁ କୋର୍ଟ କିଭଳି ଗ୍ରହଣ କରିବେ ବର୍ତ୍ତମାନ? ତ ସମସ୍ତଙ୍କ ପାଇଁ ସାମ୍ନା, ଏବଂ ଯେତେବେଳେ ଯେକୌଣସି ଗୋଟେ ପ୍ରୋସିଜର ହେଲେ ଗୋଟେ ଯେକୌଣସି ଜିନିଷ ଗୋଟେ ପ୍ରୋସିଜର ଥାଏ, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ମଧ୍ୟ କିଛି ପ୍ରୋସିଜର ଅଛି, ସେ ପ୍ରୋସିଜର ଯଦି ଉଲ୍ଲଂଘନ କରାହେଇଛି ଏବଂ ତାକୁ ଗୋଟେ ଆସେସ୍ ଯେତେବେଳେ କରିଦେବ ଯେତେବେଳେ ପଠେଇ ଦିଆଯାଇଛି, ଜୁଭେନାଇଲ୍ ଯଦିଓ ଅଛି ଏବଂ ତାକୁ ଆସେସମେଣ୍ଟ କରି ଭୁଲ କରିକି ତାକୁ ପଠେଇ ଦିଆଯାଇଛି, ଚିଲେଞ୍ଜ କରିକି ଉପର କୋର୍ଟକୁ ପଠାଯାଇଛି, ତାକୁ ବି ଚ୍ୟାଲେଞ୍ଜ କରାଯାଇଛି, ସେଟା ମଧ୍ୟ 5 ତାରିଖ ଦିନ ଅଛି ମାନ୍ୟବର କୋର୍ଟରେ, ଚିଲେଞ୍ଜ କୋର୍ଟରେ ଅପିଲ ହିସାବରେ ଫାଇଲ ହେଇଛି। ଏବଂ ସେଇ ଯୋଉ ଚିଲେଞ୍ଜ କୋର୍ଟ ବି ଯାହା ଭୁଲ ଭଟକା କରୁଛନ୍ତି, ତାକୁ ମଧ୍ୟ ଆମେ ହାଇଲାଇଟ୍ କରିକି ବର୍ତ୍ତମାନ ଫାଇଲ କରୁଛୁ ହାଇକୋର୍ଟରେ। ତେଣୁ ଡେଫିନେଟଲି ଆଶାବାଦୀ ଅଛୁ ଯେ ନିଶ୍ଚିତ ୱିଲ୍ ଗେଟ୍ ସମ୍ ପଜିଟିଭ ରେଜଲ୍ଟ ବୋଥ୍ ଇନ୍ ଦି ହାଇକୋର୍ଟ ଏଜ୍ ୱେଲ୍ ଏଜ୍ ଦି ଚିଲେଞ୍ଜ କୋର୍ଟ। କିନ୍ତୁ ଘଟଣାର ଯେଭଳି ଭାବରେ ତଦନ୍ତ ଚାଲିଛି ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣ କ'ଣ ଅନୁଭବ କରନ୍ତି? ପରୀ ଘଟଣାରେ ନ୍ୟାୟ ପାଇବା ପାଇଁ ପରିବାର ଲୋକ କେତେ ଆଉ ଧୈର୍ଯ୍ୟ ଧରିବେ? ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯେତେବେଳେ ଜଣେ ଲୋକ ଚେଷ୍ଟା କରୁଛି ଏବଂ ତାକୁ ଯଦିଓ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ସମସ୍ତ ଚ୍ୟାନେଲ କିଛି ଅନ୍ୟ ଅଳ୍ପ କିଛି ଚ୍ୟାନେଲ ସପୋର୍ଟ କରୁଛନ୍ତି, ଓଡ଼ିଶାବାସୀ ମଧ୍ୟ ନିଶ୍ଚିତ ସପୋର୍ଟ କରୁଛନ୍ତି, କିନ୍ତୁ ଯେତେବେଳେ ଗୋଟେ ଜାଣି ଗୋଟେ ତଦନ୍ତକାରୀ ଅଫିସରଙ୍କ ପାଖରେ ବର୍ତ୍ତମାନ ସିଆର୍ପିସି ଅନୁସାରେ ଏଭଳିଆ ଭାବରେ ପାୱାର ରଖିଦିଆଯାଇଛି, ସେମାନେ ଯାହା ଚାହିଁବେ କରିବେ ଏବଂ ତାର ଗୋଟେ ଜ୍ୱଳନ୍ତ ପ୍ରତିଫଳନ ହଉଛି ଯୋଉ ଏସ୍ଆଇଟି କେସ୍ରେ, କୌଣସି ପ୍ରକାର ବିନା ମାନେ ସେ ଯୋଉ ଫ୍ରକ୍ ମାନେ ଏବେ ଗୋଟେ ଆପଣ ଦେଖନ୍ତୁ ଆପଣଙ୍କ ପାଖରେ ମଧ୍ୟ ନ୍ୟୁଜ୍ ନଥିବ, ବର୍ତ୍ତମାନ ଚାର୍ଜସିଟ୍ ଅଳ୍ପ ଦିନ ଗଲା ପରେ ଆମେ ଦେଖିଛୁ ଯେ ସେଥିରେ ଇନକ୍ୱେଷ୍ଟ ଯେତେବେଳେ ସବୁ ଦେହରୁ ଯେତେବେଳେ ବାହାରିଲା ହାଡ କିଛି କ'ଣ, ସେଥିରେ ଗୋଟେ ଥିଲା ଟି ସାର୍ଟ ଥିଲା, ଝିଅର ଗୋଟେ ଟି ସାର୍ଟ ପିନ୍ଧିଲା ଏବଂ ଝିଅ ମା ମଧ୍ୟ କହୁଛନ୍ତି ଟି ସାର୍ଟ ପିନ୍ଧିଲା ବୋଲିକି, କିନ୍ତୁ ତାକୁ ଗୋଟେ ଫ୍ରକ୍ରେ ପଠେଇ ଦିଆହେଲା, ଟି ସାର୍ଟକୁ ଚାପି ଦେଇକି ଗୋଟେ ଫ୍ରକ୍ରେ ସିମେନ୍ ବୋଲି କହିକି ଫ୍ରକ୍ଟାକୁ ପଠେଇ ଦିଆଗଲା। ତା ପାଖରୁ ଏଇଭଳିଆ ଭାବରେ ମାନେ ଗୋଟେ ନଡ଼ିଆ ବାହୁଙ୍ଗରେ ଚେଷ୍ଟା କରାଗଲା ଯେ ସେ ଶବଟାକୁ ଲୁଚେଇବା ପାଇଁ, ତେଣୁ ଏଇଭଳିଆ ଯୋଉ ଷ୍ଟୋରି କ୍ରିଏଟ୍ କରାହେଲା, ଯେକୌଣସି ଏଭିଡେନ୍ସ ତାକୁ କ'ଣ କରାଯାଏ କଲେକ୍ଟ କରାଯାଏ, କିନ୍ତୁ ଏଥିରେ ଷ୍ଟୋରି ସେମାନେ କ୍ରିଏଟ୍ କଲେ, ପ୍ଲାଣ୍ଟେଡ୍ କଲେ ଏବଂ ସେ ଅଭିଯୁକ୍ତ କରିବା ପାଇଁ ଯାହା ଯାହା ଦରକାର ଯେତେ ଦୂର ଯାଇପାରନ୍ତି। କିନ୍ତୁ କିନ୍ତୁ ଗୋଟିଏ ବଡ କଥା, କିଭଳି ଭାବରେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରାଯିବ କୋର୍ଟରେ ଯେତେବେଳେ ସଫିସିଏଣ୍ଟ ଏଭିଡେନ୍ସ ନାହିଁ? ସେଇଟା ସେଇ ତ ସେଇଥିପାଇଁ ଆମେ ବର୍ତ୍ତମାନ ଫାଇଲ କରୁଛୁ। ବର୍ତ୍ତମାନ ଆମର ମେନ୍ ଉଦ୍ଦେଶ୍ୟ ହଉଛି ଯେହେତୁ କୌଣସି ଏଭିଡେନ୍ସ ନାହିଁ, ତେଣୁ ତାକୁ ମାନେ ଅଧିକ ଦିନ ଜେଲ୍ ରଖିବାର କୌଣସି କାରଣ ବି ନାହିଁ, ଏବଂ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ପ୍ରଥମେ ଯେ କଂଗ୍ରେସ ଚ୍ୟାଲେଞ୍ଜ କରୁଛୁ, ଯଦି ମାନ୍ୟବର କୋର୍ଟ ତାକୁ ଗ୍ରହଣ କରନ୍ତି ତାହେଲେ ନିଶ୍ଚିତ ଭାବରେ ଗୋଟେ ଆମେ ଗୋଟେ ପଜିଟିଭ ଗୋଟେ ଗୋଟେ ବିସ୍ଫୋରକ ଅର୍ଡରଟେ ବାହାରିବ, ଏବଂ ଯୋଉଟା କି ନିଶ୍ଚିତ ଭାବରେ ଏସ୍ଆଇଟିକୁ ମାନେ ମୁଖା ଖୋଲିଦେବା ପାଇଁ ସକ୍ଷମ ହେବ ସନ୍ଦେହ। ଏସ୍ଆଇଟିଙ୍କ ମୁଖା ଆଗକୁ ଖୋଲିବ ଏକଥା ଆପଣ କହୁଛନ୍ତି, କିନ୍ତୁ ପରୀର ବାପା ମା ଲଗାତାର ଭାବରେ ଅଭିଯୋଗ ଆଣିଛନ୍ତି ଯେ ସେ
ସେମାନଙ୍କ ସନ୍ଦେହ ଯାହା ଉପରେ, ଯେହେତୁ ତାଙ୍କ ଝିଅ ସହିତ ଘଟଣା ଘଟିଛି, ତାଙ୍କ ପରିବାର ସହିତ ଘଟଣା ଘଟିଛି, ସେମାନଙ୍କ ସନ୍ଦେହ ଯାହା ଉପରେ, ସେ ଆଧାରରେ ପୋଲିସ କାହିଁକି ଇଗ୍ନୋର କରୁଛି ସେ କଥାକୁ, ବା ସେ ଆଧାରରେ ତଦନ୍ତ ପରିସରଭୁକ୍ତ ସେମାନଙ୍କୁ କରୁନାହିଁ, ଯାହା ଉପରେ ଅଙ୍ଗୁଳି ଉଠାଇଛନ୍ତି ପରୀର ବାପା ମା, କାହିଁକି ସେ କଥାକୁ ବାରମ୍ବାର ଇଗ୍ନୋର କରାଯାଉଛି? ଚ୍ୟାନେଲ ମାଧ୍ୟମରେ ମୁଁ କ୍ଲିୟର କରିଦଉଛି ଯେ ପରୀର ମା ବାପା ଯାହାକୁ ଅଭିଯୋଗ କରିଥିଲେ ଯେ ଏଇ ତିନି ଜଣ, ଏଇ ଯୋଉ ତିନି ଜଣଙ୍କ ନାଁ ନେଇଥିଲେ ଯେ ସେମାନେ ତାଙ୍କ ଆଗରେ କହୁଛନ୍ତି ମର୍ଡର କରୁଛ ବୋଲିକି, ବର୍ତ୍ତମାନ ଏସ୍ଆଇଟି ସେଇ ତିନି ଜଣଙ୍କୁ ଏଇ ମାନେ ଗୋଟେ ଆୟୁଧ କରିଛି ପିଲା ଏଗେନଷ୍ଟ କରିବା ପାଇଁ, ଏବଂ ସେଇ ତିନି ଜଣ ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଇଛନ୍ତି ପୋଲିସ ଆଗରେ, ଯୋଉଟାକି ରେକର୍ଡ କରି ପୋଲିସ ପଠେଇଛି ଯେ ଆମେ ଅମକ ତାରିଖ ଦିନ ଦେଖିଲୁ ଏତିକି ସମୟରେ ସେ ଝିଅଟା ଏକ ଘରେ ଯାଉଥିଲା, ଏତିକି ଦିନ ଦେଖିଲୁ ଅଖା ଧରିକି ଏ ଯୋଉ ପିଲାଟା ଯାଉଥିଲା, ତେଣୁ ତାକୁ ସେମାନେ ବର୍ତ୍ତମାନ ୱିଟନେସ୍ କରୁଛନ୍ତି। ଦୁଃଖର କଥା ଯେ ଯାହା ଏଗେନଷ୍ଟ ଆଲିଗେସନ ଅଛି, ଯୋଉମାନଙ୍କ ଏଗେନଷ୍ଟ ସ୍ପେସିଫିକ ଭାବରେ ପରୀର ମା ବାପା କହୁଛନ୍ତି ଏମାନେ ରେସ୍ପନ୍ସିବଲ, ଏମାନେ ଅଥର ଅଫ୍ ଦି କ୍ରାଇମ୍ ବୋଲିକି, ସେମାନଙ୍କୁ ବର୍ତ୍ତମାନ ପୋଲିସ ୟୁଟିଲାଇଜ୍ କରିଛି ଏଇ ପିଲାଟାକୁ ଫସେଇବା ପାଇଁ, ଏବଂ ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି ଘଟଣାର ପାଖାପାଖି ସାତ ମାସ ପରେ, ପାଞ୍ଚ ମାସ ପରେ, ଯେ ଆମେ ଦେଖିଥିଲୁ ଏତେ ଦିନ ସମୟ ଗଲା ବୋଲି। ଯଦି ସେମାନେ ଦେଖିଲେ ସେ ପାଞ୍ଚ ମାସ ପରେ କୋଉଠି ଥିଲେ ସେମାନେ? ରାଜ୍ୟବାସୀଙ୍କ ଭାବିବା ପାଇଁ ବାଧ୍ୟ କରୁଛି, ବା ପୋଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନ ଉଠାଇବା ପାଇଁ ବାଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ ଥିଲେ, ଲଗାତାର ଭାବରେ ଆଲୋଚନା କରୁଥିଲେ। ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଅଭିଯୁକ୍ତ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି, ବାବଦରେ ଅଧିକ ଖବର ଦେଖୁଥିଲେ ଆପଣ।